ଆସୁଛି ଗଣେଶ ପୂଜା। ଦେଶବ୍ୟାପୀ ସମସ୍ତ ଭକ୍ତଙ୍କ ମନରେ ଏଥିପ୍ରତି ଆନନ୍ଦ ଉଲ୍ଲାସ ଭରି ରହିଛି। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଗଣେଶଙ୍କର ଜନ୍ମଦିନ ପଡ଼ିଥାଏ ଆଉ ସେହି ଦିନକୁ ଗଣେଶ ପୂଜା ଭାବରେ ପାଳନ କରାଯାଇଥାଏ। ଭାରତରେ ଘରେ ଘରେ ଲୋକେ ଗଣେଶ ପୂଜା ପାଳନ କରିଥାନ୍ତି। ପ୍ରତ୍ୟେକ ଶିକ୍ଷାନୁଷ୍ଠାନଗୁଡ଼ିକରେ ଗଣେଶଙ୍କୁ ପୂଜା କରାଯାଇଥାଏ କାରଣ ସେ ହେଉଛନ୍ତି ବିଦ୍ୟାଦାତା ଆଉ ସେ ପୁଣି ବିଘ୍ନହର୍ତ୍ତା। ସେଥିପାଇଁ ହିନ୍ଦୁ ଧର୍ମରେ କିଛି ବି ଶୁଭ କାମ ଆରମ୍ଭ କରିବା ପୂର୍ବରୁ ଗଣେଶଙ୍କର ଆରାଧନା କରାଯାଇଥାଏ। କେବଳ ହିନ୍ଦୁ ନୁହେଁ, ସବୁ ଧର୍ମର ଲୋକେ ଗଣେଶ ପୂଜା ପାଳନ କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଭାରତ ବାହାରେ ମଧ୍ୟ ଗଣେଶ ପୂଜା ପାଳନ କରାଯାଇଥାଏ? ଆଜ୍ଞା ହଁ, ଜାପାନରେ ଏକ ମନ୍ଦିର ରହିଛି ଯାହା ପ୍ରତ୍ୟେକ ଭାରତୀୟଙ୍କର ଦୃଷ୍ଟି ଆକର୍ଷଣ କରିଥାଏ। ତାହା ହେଉଛି ଏଠାରେ ଥିବା ଏକ ଗଣେଶ ମନ୍ଦିର। ଟୋକିଓର ଅସାକୁସାଠାରେ ଏକ ଲୋକପ୍ରିୟ ବୌଦ୍ଧ ମନ୍ଦିର ରହିଛି। କୁକାଇ ନାମକ ଜଣେ ଜାପାନୀ ପଣ୍ଡିତ ଯିଏ ଜାପାନରେ ବୌଦ୍ଧ ଧର୍ମର ପ୍ରତିଷ୍ଠା କରିଥିଲେ। ଏହି ମନ୍ଦିରରେ ଗଣେଶଙ୍କର ଏକ ମୂର୍ତ୍ତି ରଖିକି ପୂଜା କରାଯାଉଛି। ହିନ୍ଦୁ ଏବଂ ବୌଦ୍ଧ ଧର୍ମ ପରସ୍ପର ସହିତ ମିଶିବା ସମୟରେ ଏହି ମୂର୍ତ୍ତି ସ୍ଥାପନ କରାଯାଇଥିଲା। ଖ୍ରୀଷ୍ଟପୂର୍ବ 8ମ ଶତାବ୍ଦୀରେ ଜାପାନରେ କଙ୍ଗିତେନଙ୍କ ଉପାସନା ଆରମ୍ଭ ହୋଇଥିଲା। କଙ୍ଗିତେନ ଦେଖିବାକୁ ଏକ ମହିଳା ହାତୀ ସଦୃଶ। କଙ୍ଗିତେନଙ୍କର ମୂର୍ତ୍ତି ସାଧାରଣତଃ ଏକ କାଠ ବାକ୍ସରେ ରଖାଯାଇଥାଏ। ଭକ୍ତମାନେ ଏହି ବାକ୍ସଗୁଡ଼ିକ ସାମ୍ନାରେ ପ୍ରାର୍ଥନା କରିଥାନ୍ତି। ବାକ୍ସଗୁଡ଼ିକରୁ ମୂର୍ତ୍ତି କେବଳ ଆନୁଷ୍ଠାନିକ ସମୟରେ ହିଁ ବାହାର କରାଯାଇଥାଏ। ଉତ୍ତମ ଭାଗ୍ୟ, ସମୃଦ୍ଧି ଏବଂ ସଫଳତା ଆଶାରେ ଭକ୍ତଟି କଙ୍ଗିତେନଙ୍କୁ ଆରାଧନା କରିଥାଏ। ଏଠାରେ ମଧ୍ୟ ଗଣେଶଙ୍କୁ ପ୍ରଥମେ ଆରାଧନା କରାଯାଇଥାଏ। ଗଣେଶଙ୍କର ପ୍ରିୟ ଖାଦ୍ୟ ହେଉଛି ମୋଦକ, କିନ୍ତୁ ଏଠାରେ ମୂଳାକୁ ପ୍ରସାଦ ରୂପେ ପ୍ରଦାନ କରାଯାଇଥାଏ। କେବଳ ଏତିକି ନୁହେଁ, ଏହି ମନ୍ଦିରକୁ ମୂଳା ଦ୍ୱାରା ଅତି ସୁନ୍ଦର ଭାବରେ ସାଜସଜ୍ଜା ମଧ୍ୟ କରାଯାଇଥାଏ। ପ୍ରଭୁଙ୍କ ଦର୍ଶନ ପାଇଁ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଅତି ଶ୍ରଦ୍ଧା ଏବଂ ଭକ୍ତିର ସହିତ ସମସ୍ତ ନୀତି ନିୟମ ଅନୁସାରେ ଏଠାରେ ଗଣେଶଙ୍କର ପୂଜାର୍ଚ୍ଚନା କରାଯାଏ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ଡି ପଟ୍।